ଶିବସେନାର ପୂର୍ବତନ ଆଇଆଇସି ସୁବ୍ରତ କୁମାର ପାଣିଗ୍ରାହୀଙ୍କୁ ଶନିବାର ଅପରାହ୍ନରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୋନପୁର ଏସଡିପିଓ ପୁଷ୍ପାଞ୍ଜଳି ନିଙ୍ଗି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ପାଣିଗ୍ରାହୀଙ୍କ କାର୍ଯ୍ୟ ଦକ୍ଷତା ଉପରେ ଆଲୋକପାତ କରିବା ସହ ଜଣେ ଦକ୍ଷ ସହଯୋଗୀଙ୍କୁ ହରାଇଲୁ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ଆରତୀ କହଁର, ସାମ୍ବାଦିକ ମାନଭଞ୍ଜନ ମିଶ୍ର, ବରିଷ୍ଠ ନାଗରିକ କମିଟି ସଭାପତି ଦେବେନ୍ଦ୍ର ବିଜୟ ସାହୁ, ହରିବନ୍ଧୁ ପାଣିଗ୍ରାହୀ, ରାଜକିଶୋର ସାହୁ, ପୂର୍ବତନ ନଗରପାଳ ଶୈଳେନ୍ଦ୍ର କୁମାର ସାହୁ, ରାଜେଶ ମେହେର, ଭୋଲା କୁମାର ବର୍ମା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟପ୍ରକାଶ ନାରାୟଣ ସାହୁ, ବିଜୟ କୁମାର ସାହୁ ପ୍ରମୁଖ ଶ୍ରୀ ପାଣିଗ୍ରାହୀଙ୍କ ତରଭା ଥାନା ରହଣୀ କାଳର ସ୍ମୃତିଚାରଣ କରିବା ସହ ଶ୍ରୀ ପାଣିଗ୍ରାହୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏସ୍ଆଇ ଯଯାତି କେଶରୀ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମାନଭଞ୍ଜନ ମିଶ୍ର ଧନ୍ୟବାଦ ଦେଇଥିଲେ। ସୂଚନାଯୋଗ୍ୟ ଯେ ଆଇଆଇସି ଶ୍ରୀ ପାଣିଗ୍ରାହୀ ତରଭା ଥାନାରେ ଦକ୍ଷତାର ସହ ଦୀର୍ଘ ଏକ ବର୍ଷ ପାଞ୍ଚ ମାସ କାର୍ଯ୍ୟ କରିବା ପରେ ସମ୍ବଲପୁର ସଦର ଥାନାକୁ ବଦଳି ହୋଇଯାଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ଅନିଲ ବେହେରା, ଏଏସ୍ଆଇ ନିମାଇଚରଣ ବାରିକ, ନିରୁପମା ସ୍ୱାଇଁ, ବହୁ ଗଣମାଧ୍ୟମ ପ୍ରତିନିଧି, ବରିଷ୍ଠ ନାଗରିକ କମିଟି, ମାରୁଆଡି ଯୁବମଞ୍ଚର କର୍ମକର୍ତ୍ତା, ସହରର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।